ସମ୍ଭବନ୍ତି ଯଃ ତାସାଂ ବ୍ରହ୍ମଂ ମହଦ୍ ଯୋନିଂ ରହଂ ବୀଜ ପ୍ରଦପିତଃ। ଭଗବାନଙ୍କୁ ଛାଡ଼ିଦେଲେ କୌଣସିଠି କୌଣସି କାମରେ କିଛି ହେଲେ ହେଇପାରିବ ନାହିଁ। ସବୁ କାମରେ ଭଗବାନଙ୍କର ଆବଶ୍ୟକତା ଅଛି। ତେଣୁ ଭଗବାନ କହୁଛନ୍ତି ଅହଂ ବୀଜ ପ୍ରଦ ପିତା, ମୁଁ ହେଉଛି ବୀର୍ଯ୍ୟ ପ୍ରଦାନକାରୀ ପିତା। ହେ ଅର୍ଜୁନ, ଇଏ ମହତ୍ ବ୍ରହ୍ମ, ଇଏ ଜଡ଼ ପ୍ରକୃତି, ଇଏ ଜଡ଼ ପ୍ରକୃତିକୁ କ'ଣ ମାତୃ ଭାବରେ ଗ୍ରହଣ କରି ମୁଁ ପୁରୁଷ ରୂପରେ ଯେତେବେଳେ ତାକୁ ଦୃଷ୍ଟିପାତ କରେ, ଜଡ଼ ପ୍ରକୃତିକୁ ଈକ୍ଷଣ କରେ, ସେତେବେଳେ ଜଡ଼ ପ୍ରକୃତିରେ ଜୀବଜଗତ ସୃଷ୍ଟି ହୁଏ, ଗର୍ଭାଧାନ ସଞ୍ଚରିତ ହୁଏ ଏବଂ ଏ ଜଡ଼ ପ୍ରକୃତି ଏସବୁ ଜୀବଜନ୍ତୁମାନଙ୍କୁ ସୃଷ୍ଟି କରନ୍ତି। ତା ଅର୍ଥ ଭଗବାନଙ୍କୁ ଛାଡ଼ିଦେଲେ ଯେ ଆପଣ ଯାହା ଦେଖିବେ ସବୁ ହେଉଛି ଭଗବାନଙ୍କ ଭଗବାନମୟ, ସବୁ ହେଉଛନ୍ତି ଭଗବାନଙ୍କର ଅଂଶ। ଆମର ନିକଟରେ ଗଲା ରାମନବମୀ ଗଲା, ଆପଣ କହିବେ କେମିତି? ଆପଣ କହିବେ ମନେକର ପଥର, ପଥରଟାକୁ ଆପଣ କ'ଣ କହିବେ ସେଇଥିରେ ଅଂଶ ଅଛି ବୋଲି? କାହିଁ କହିବେନି? ପ୍ରମାଣ ଦେଲେ ଗୋସ୍ୱାମୀ ତୁଳସୀ ଦାସ, କହିଲେ କ'ଣ ନା ନା ଭଗବାନ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ କରିବା ଫଳରେ ଯେଉଁ ପଥରଟା ଅହଲ୍ୟା ନାରୀ ହେଲେ, ପଥର ନା ସେ ନାରୀ ହେଇଗଲେ, ତାର ପଥର କାହିଁ ଜୀବନ ଶକ୍ତି ନ ରହିବ? କହିବେ ବୃକ୍ଷରେ ପ୍ରମାଣ ଦେଲେ ନା ଶ୍ରୀମଦ୍ ଭାଗବତମରେ ଯେତେବେଳେ ନାରଦଜୀ ଅଭିଶାପ ଦେଉଛନ୍ତି କୁବେରଙ୍କର ଦୁଇ ପୁତ୍ର ନଳକୁବେର ମଣିଗ୍ରୀବଙ୍କୁ, ସିଏ ଜାମଳାର୍ଜୁନ ବୃକ୍ଷ ହେଇ ଆସିକି ଅଛନ୍ତି ନନ୍ଦ ମହାରାଜଙ୍କ ଅଗଣାରେ। ଯେତେବେଳେ ଲୀଳା କରୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ତାଙ୍କୁ ଉଦୁଖଳରେ ବନ୍ଧା ହେଇଛି ଦାମୋଦର ଲୀଳାରେ, ଭଗବାନ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି, ଜାମଳାର୍ଜୁନ ବୃକ୍ଷର ଦୁଇ ମଝିରେ ପ୍ରବେଶ କରିଗଲେ ଏବଂ ଉଦୁଖଳକୁ ଟିକେ ଝଟକା ଦେଇଛନ୍ତି, ଜାମଳାର୍ଜୁନ ଦୁଇଟା ଗଛ ସେ ମାନେ ଧଡ଼କିନା ପଡ଼ିଯାଇଛନ୍ତି ଏବଂ ସେଇଥିରୁ ଦୁଇ ଜଣ ଦିବ୍ୟ ପୁରୁଷ ନଳକୁବେର ମଣିଗ୍ରୀବ, କୁବେରଙ୍କର ପୁତ୍ର ମଦମତ୍ତରେ।